ଆଉ ଦେଖନ୍ତୁ, ଆଜି ଏଇ ଆମ ଇନ୍ଦ୍ରାବତୀର ବାରିଆଘାଟ ବନ୍ଧରୁ ଏଇ ଗୋଟେ କେନାଲ ଟର୍ନେଲରେ ଯାଇଛୁ। ଆଉ ସେଠାରେ ବହୁତ ଲୋକ ଆସନ୍ତି ଗାଧୋଇବା ପାଇଁ। ଆଉ ସେ ଜାଗାରେ ଆମେ ଯାଉଛୁ, ଗୋଟେ ବହୁତ ବଡ଼ ଗୁମ୍ଫା ପରି ହେଇଛି। ଆଉ ବହୁତ ଲୋକ ସେଠି ପିକନିକ୍ ମଧ୍ୟ କରି ଆସନ୍ତି। ଆଉ ବର୍ତ୍ତମାନ ସେ ଆଗକୁ ଯାଉଛୁ ଗୁମ୍ଫା ତରଫରୁ। ଆଉ ଦେଖନ୍ତୁ, ବହୁତ ଅତି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସବୁ ଜାଗାଟା। ଆଉ ବିଲକୁଲ ଥଣ୍ଡା ଅଛି, ବହୁତ ଥଣ୍ଡା ପାଣି। ଆଉ ଖରାଦିନ ଆସି ଗାଧୋଇବା ପାଇଁ ବହୁତ ମଜା ହେଇଛି। ତ ଆସନ୍ତୁ, ଗୁମ୍ଫା ଭିତରେ କି ପ୍ରକାର ଭାବରେ ଅଛି ଥରେ ଯିବା। ଆଉ ଯେମିତି ଏମିତି ଲାଗୁଛି ଯେ ଏଠାରେ ଗୋଟେ ବଡ଼ ଫିଲ୍ମ ସୁଟିଂ ହେଲା ପରି ଲାଗୁଛି, ଯେମିତିକି ପୁରା ମୁଭି ପ୍ଲେସ୍। ତ